2024 ମସିହା ନିର୍ବାଚନଟି ଭାରତବର୍ଷ ପାଇଁ ଶାସକ ଦଳ ଅପରିବର୍ତ୍ତିତ ରହିବ। ଶାସନ କ୍ଷମତାରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ସ୍ଥିତି ବଜାୟ ରଖିବେ। ଯେଉଁଭଳି ଭାବେ ଆମେ ଜାଣିଛେ ଆଗାମୀ କିଛି ଦିନ ଭିତରେ ଇଲେକ୍ସନ୍ ହେବାକୁ ଯାଉଛି, ତ 2024 ଇଲେକ୍ସନ୍ଟି କେମିତି ରହିବ ଭାରତ ପାଇଁ? ଏ 2024 ମସିହା ନିର୍ବାଚନଟି ଭାରତବର୍ଷ ପାଇଁ ଶାସକ ଦଳ ଅପରିବର୍ତ୍ତିତ ରହିବ। ଶାସନ କ୍ଷମତାରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ସ୍ଥିତି ବଜାୟ ରଖିବେ। 2024 ମସିହା ପରେ ଯେତେବେଳେ ଶନି ମୀନରାଶି ଚଳନ କରିବେ ସେତେବେଳେ ଶାସକ ଦଳ ଉପରେ ଟିକିଏ ଗଭୀର ପ୍ରଭାବ ପଡ଼ିବ, ସରକାରୀ ଦଳ ବିରୋଧରେ ସମ୍ମୁଖୀନ ହେବ। ଯଦି ଆମେ ଯିବା ସାଧାରଣ କ୍ଷେତ୍ରରୁ ଦେଖାଯିବା 2024 ମସିହା ଗ୍ରହାବସ୍ଥିତି ଅନୁସାରେ ଏ ବର୍ଷ ଜୁନ୍ ମାସ ପ୍ରଥମ ପକ୍ଷ କୃଷ୍ଣପକ୍ଷଟି 13 ପକ୍ଷ ପଡ଼ୁଥିବାରୁ ଏଇ ବର୍ଷଟି ସେତେଟା ପାଣିପାଗ ପ୍ରତି, ଜଳବାୟୁ ପ୍ରତି, ଆର୍ଥିକ ସ୍ଥିତି ପ୍ରତି ମାନ୍ଦା ପରିଲକ୍ଷିତ ରହିବ। ଓଡ଼ିଶା ପ୍ରତି ସେତେ ବିଶେଷ ନଥିଲେ ବି ଅସୁବିଧା ନଥିଲେ ବି ଭାରତ ପାଇଁ କ୍ଷତିକାରକ ରହିବ। 25 ମସିହା ମଧ୍ୟ ଆହୁରି ଅଧିକ କ୍ଷତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ 24 ମସିହାରୁ 27 ମସିହା ଦେଖାଯାଉଛି, ଗଣନା କଲେ ଗ୍ରହାବସ୍ଥିତି ଅନୁସାରେ ପ୍ରତ୍ୟେକ ପରିବାର ଭିତରେ ବିବାଦ ରହିବ। 25 ମସିହା ରାଜନୈତିକ ବିବାଦ ଆରମ୍ଭ ହେବ, ସରକାରୀ ଦଳ ବିରୋଧର ସମ୍ମୁଖୀନ ହେବେ, ବାଦ ବିବାଦ ଲାଗି ରହିବ। 27 ମସିହା ମଧ୍ୟ ଲାଗି ରହିବ। 27 ମସିହା ପରେ କିଛିଟା ପରିବର୍ତ୍ତନ ଆସିବ ରାଜନୀତି କ୍ଷେତ୍ରରେ। ଆଜ୍ଞା, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ନିହାତି ଭାବେ କିଛି ଅପୋଜିଟ୍ ସ୍ଥିତି ବା କିଛି ଆଡ଼ଭର୍ସ ସିଚୁଏସନ୍ ଆସିବାକୁ ଯାଉଛି, ଏହାକୁ ଏଡ଼େଇବା ପାଇଁ କ'ଣ ସମାଧାନ ରହିଛି? ନାହିଁ, ବର୍ତ୍ତମାନ 24 ମସିହାରେ ବିରୋଧୀ ପକ୍ଷ ସେଟା ସକ୍ରିୟ ନାହାନ୍ତି, 25 ମସିହାରୁ ବିରୋଧୀ ସକ୍ରିୟ ହେବା ଆରମ୍ଭ କରିବେ, ହେଲା ପରେ ଶାସକ ଦଳ ଉପରେ ଟିକେ ଭାରି ମହଙ୍ଗା ପଡ଼ିବ। ସାର୍, ଆମେ ଯେତେବେଳେ ଇନ୍ ଜେନେରାଲ ଭାବୁଛେ, ଯେମିତି ପାରିବାରିକ ସ୍ଥିତି କଥା କହୁଛନ୍ତି, ତ ଏଇ ମସିହା ଗୁଡ଼ିକରେ କ'ଣ ରହିଛି ସମାଧାନର ପନ୍ଥା? ସମାଧାନ ପନ୍ଥା ନା ହେଉଛି ଭଗବତ ଚିନ୍ତନ, ନିଜ ଘରେ ପରିବାର ଭିତରେ ଏକତା, ସାମାଜିକ କାର୍ଯ୍ୟ ପ୍ରତ୍ୟେକ ଲୋକ କରନ୍ତି ତାହେଲେ ପରିସ୍ଥିତି ବଦଳିଯିବ।